ଡାଇବେଟିସ୍ ରୋଗୀଙ୍କ ପାଇଁ ଉପକାରୀ ଅଟେ କନ୍ଦମୂଳ। ଯଦି ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ, ତେବେ ଡାକ୍ତର ଆପଣଙ୍କୁ ଆଳୁ ନ ଖାଇବା ପାଇଁ ପରାମର୍ଶ ଦେଇଥାନ୍ତି। ଏହାର କାରଣ ଆଳୁରେ ଅଧିକ ମାତ୍ରାରେ ଗ୍ଲାଇକେମିକ୍ ଏସିଡ୍ ରହିଛି। ଅଧିକ ଗ୍ଲାଇକେମିକ୍ ଏସିଡ୍ ଥିବା ଖାଦ୍ୟ ଖାଇଲେ ମେଟାବଲାଇଜ୍ଡ ହୋଇଥାଏ ଏବଂ ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଥାଏ। କିନ୍ତୁ ଏହାର ଅର୍ଥ ନୁହେଁ କି ଆପଣ ଅନ୍ୟ ମିଠା ଲାଗୁଥିବା ଫଳମୂଳ ଆଦି ଖାଇବା ସମ୍ପୂର୍ଣ୍ଣ ଛାଡ଼ିଦେବେ। କନ୍ଦମୂଳ ବା ମିଠା ଆଳୁକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରରେ ସୁଗାର ନିୟନ୍ତ୍ରଣରେ ରହିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, କନ୍ଦମୂଳରେ ଫାଇବର ଏବଂ ଭିଟାମିନ୍ ସି, ଏ ଓ ଜିଙ୍କ ପରି ଆଣ୍ଟିଅକ୍ସିଡାଣ୍ଟ ରହିଛି। ଏଥିରେ ଭିଟାମିନ୍ ବି, ଆଇରନ୍, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ମଧ୍ୟ ଅଧିକ ମାତ୍ରାରେ ରହିଛି। ଡାଇବେଟିସ୍ ମେଟାବଲିକ୍ ରୋଗ ମଧ୍ୟରୁ ଗୋଟିଏ, ଯାହା ରକ୍ତରେ ଅଧିକ ସୁଗାରର ସ୍ତର ବଢ଼ିବା କାରଣରୁ ହିଁ ହୋଇଥାଏ। ଏଣୁ ଡାଇବେଟିସ୍ ରୋଗୀମାନେ ସର୍ବଦା ଫାଇବର ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଏହି କାରଣରୁ କନ୍ଦମୂଳ ଡାଇବେଟିସରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଖୁବ୍ ଉପକାରୀ ସଦୃଶ। କନ୍ଦମୂଳ ଶରୀରରେ ସୁଗାରର ସ୍ତରକୁ ବାରମ୍ବାର ହ୍ରାସ ବୃଦ୍ଧି ହେବାରୁ ରକ୍ଷା କରିଥାଏ। କନ୍ଦମୂଳରେ ଏଭଳି ସ୍ଲୋ କାର୍ବୋହାଇଡ୍ରେଟ୍ ରହିଛି, ଯାହା ରକ୍ତରେ ସୁଗାରକୁ ବୃଦ୍ଧି କରିବାକୁ ଦେଇନଥାଏ। ଏଥିପାଇଁ କନ୍ଦମୂଳକୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ତାଙ୍କ ଖାଦ୍ୟରେ ସାମିଲ କରିବା ଉଚିତ।